ଡେମୋକ୍ରାସିର ଏକ ନମ୍ବର ଆବଶ୍ୟକତା ହେଉଛି ଯେ ଲୋକମାନଙ୍କ ପାଖରେ ରୋଜଗାର ପହଞ୍ଚିବ, ରୋଜଗାର ଏତିକି ବେଳେ ପହଞ୍ଚିବ ଯେତେବେଳେ ବିକାଶ ହେବ। ବିକାଶର ପ୍ରଥମ ଆବଶ୍ୟକତା ହେଲା ରାଜ୍ୟର ଦେଶର ଯେଉଁ ମାନବ ସମ୍ବଳ ଅଛି ତାକୁ ପ୍ରସ୍ତୁତ କରିବା। ଆମର ସ୍କୁଲଠୁ ନେଇକି ୟୁନିଭର୍ସିଟି ପର୍ଯ୍ୟନ୍ତ ଯେଉଁ ପାଠ ଅଛି, ପାଠ ପଢ଼ିବା ପାଇଁ ଖାଲି ଜ୍ଞାନ ପାଇଁ ପଢ଼ିବ ନା ପାଠ ଏମିତି ପଢ଼ିବ ଯେଉଁଟା ତାକୁ ରୋଜଗାରରେ ସହଯୋଗ କରିବ। ଏଜୁକେସନ୍ କନକ୍ଲେଭ୍ ମାଧ୍ୟମରେ ଯେଉଁ ନୂଆ ଶିକ୍ଷା ନୀତି ଭାରତ ସରକାରଙ୍କର ଚାଲିଛି, ତା ଆଧାରରେ ଭାରତରେ ଏବଂ ଓଡ଼ିଶାରେ କେମିତି ନୂଆ ପିଢ଼ିକୁ ଖାଲି ରୋଜଗାରକ୍ଷମ ନୁହଁ, ଖାଲି ଚାକିରି କରିବା ନୁହଁ, ଜବ୍ କ୍ରିଏଟର୍ ହୋଇପାରିବ, ସମାଜକୁ ସମ୍ପନ୍ନ କରିପାରିବ, ଶିକ୍ଷାନୁଷ୍ଠାନ ଏବଂ ଶିଳ୍ପ ଦୁଇଟା ଭିତରେ ସମନ୍ୱୟ ସ୍ଥାପନ କରିକି ଯିଏ ପାଠ ପଢ଼ିକି ବାହାରିବ ସେ କାମ କରିପାରିବ, ରୋଜଗାର କରିପାରିବ। ସାରା ଦେଶରେ ଏଇଭଳିଆ ଗୋଟେ ବାତାବରଣ ସୃଷ୍ଟି ହେଉ, ଆଉ ଏ ବାତାବରଣରେ ଓଡ଼ିଶା ଏକ ଆଗୁଆ ଭୂମିକାରେ ରହୁ, ଏ ଅପେକ୍ଷା ସହିତ ଅର୍ଗସର ଏଜୁକେସନ୍ କନକ୍ଲେଭ୍।